ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି କରିବାକୁ ଯାଉଛି ମାଛ ତରକାରୀ। ସେଥିପାଇଁ ମୁଁ ନେଇଛି ଆମର ମାଛ, ଯାହାକୁ ମୁଁ ଧୋଇ ନେଇ ଲୁଣ ହଳଦୀ ଦେଇ ଦେଇଛି। ତେଲ ବି ବର୍ତ୍ତମାନ ଗରମ କରିଦେଇଛି। ବର୍ତ୍ତମାନ ମାଛକୁ ଆମେ ଭାଜି ନେବା। ଆଉ ଏଠି ମୁଁ ଆଳୁ ଆଉ କିଛି ଗାଜର ଥିଲା, ଯାହାକୁ ମୁଁ ୱେଷ୍ଟ କରିବାକୁ ଚାହିଁଲିନି, ତେଣୁ ମୁଁ ତାକୁ କାଟି ନେଇଛି ଛୋଟ ଖଣ୍ଡ କରିକି, ଧୋଇ ବି ନେଇଛି। ତାକୁ ମୁଁ ବର୍ତ୍ତମାନ ବି ଭାଜି ନେବି। ଆଉ ମସଲାରେ ଲଙ୍କା ଆଉ ଅଦା ଆଉ ରସୁଣକୁ ରେଡ଼ି କରିନେଇଛି। ଏଥିରେ ମୁଁ ଜିରା ଦେଇକି ପେଷ୍ଟ କରିନେବି। ଧନିଆ ପତ୍ର ବି ରଖିଛି। ପିଆଜ ଆଉ ଟମାଟୋକୁ ମଧ୍ୟ ମୁଁ କାଟି ନେଇଛି। ବର୍ତ୍ତମାନ ମୁଁ ମାଛ ଆଉ ଏ ଆଳୁକୁ ଭାଜି ନେଉଛି। ଦେଖିପାରୁଥିବେ, ବର୍ତ୍ତମାନ ମାଛ ଭଜା ଆମର ହେଇଯାଇଛି। କେତେ ଭଲ ଭାବରେ ଭାଜି ହେଇଯାଇଛି ଆମର ମାଛ, ଆଉ ଆମର ଆଳୁ ଗାଜର ବି ଭାଜି ହେଇଯାଇଛି। ଆଉ ମୁଁ ସେଇ ସମୟ ଭିତରେ ମୁଁ ମସଲା ବି ରେଡ଼ି କରିନେଇଛି। ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇଦେଇଛି, ଲୁଣ ଦେଇଦେଇଛି ଆଉ ଜିରା ଗୁଣ୍ଡ ଦେଇଦେଇଛି। ମାଛରେ ମଧ୍ୟ ମୁଁ ଲୁଣ ପକାଇକି ଭାଜି ନେଇଛି, ଆଳୁରେ ମଧ୍ୟ ଲୁଣ ପକାଇକି ବି ଭାଜି ନେଇଛି। ତ ସେ ମାପ ଅନୁସାରେ ମୁଁ ଲୁଣ ଦେଇଦେଇଛି ମସଲାରେ, ଯାଇକି ଭଲ ଭାବରେ ମସଲା ଆମର କଷି ହେଇଯିବ। ଆଉ ପାଣି ଦେଇଦେଲେ ଆମକୁ ଆଉ ଲୁଣ ଦେବାକୁ ପଡ଼ିବନି। ତେଲ ଦେଖନ୍ତୁ ବି ବର୍ତ୍ତମାନ ଗରମ ହେଇଗଲାଣି। ଆଉ ଆମର ଏଠି କାଟି ରଖିଥିବା ପିଆଜ ଆଉ ଟମାଟୋକୁ ଆମେ ବର୍ତ୍ତମାନ ଦେଇଦେବା। ସେଇ ସମୟ ମଧ୍ୟରେ ମଧ୍ୟ ଧନିଆକୁ ମଧ୍ୟ ଧନିଆ ପତ୍ରକୁ କାଟି ନେଇକି ରଖିଦେଇଥିଲି। ଠିକ୍ ଅଛି, ତରକାରୀ ଆମର ହେଇଗଲେ ଆମେ ସେଥିରେ ଦେଇଦେବା। ସେଇ ସମୟ ଭିତରେ ଆମେ ଆମର ପିଆଜ ଆଉ ବିଲାତିକୁ ଭାଜି ନେବା। ତାପରେ ଏହା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ସେଥିରେ ମସଲାକୁ ଦେଇଦେବା। ଆଉ ମସଲାକୁ ମଧ୍ୟ ଆମେ ମାତ୍ର 5 ମିନିଟ୍ କଷି ନେବା, ଯାହାଫଳରେ ଆମ ମସଲା ବି ରେଡ଼ି ହେଇଯିବ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ଏଥିରେ ମାଛକୁ ଦେଇଦେଇଛି, ପାଣି ମଧ୍ୟ ଦେଇଦେଇଛି। ଆଉ ଆମକୁ ଲୁଣ ପକାଇବାକୁ ପଡ଼ିବନି। ବର୍ତ୍ତମାନ ପାଣି ମାଛ କିଛି ସମୟ ପାଇଁ ଫୁଟିବେ। ତ ସେଇ ଫୁଟିବା ଭିତରେ ଆମେ ଆମର ଯେଉଁ ଧନିଆ ପତ୍ର କାଟି ରଖିଥିଲେ ତାକୁ ଆମେ ବର୍ତ୍ତମାନ ଦେଇଦେବା, ଯାହାଫଳରେ କି ତା'ର ବହୁତ ଭଲ ବାସ୍ନା ଆସିବ, ବହୁତ ଭଲ ଟେଷ୍ଟ ବି ଆସିବ।